ହାଇ ସାଙ୍ଗମାନେ ଆମେ ଯାଉଛୁ ଖଡ଼ିଆ ରୋଡ଼ ଆସନ୍ତୁ ଜିମା। ଦେଖୁନ ଆମେ ଏମି ମଲରେ ପହଞ୍ଚିଗଲୁ। ସାଙ୍ଗମାନେ ଦେଖୁନ ମୁଁ କାଣା କାଣା କିଣୁଛି। ମୋ ଫେଭରେଟ୍ ସାମାନ ମୁଁ ବୁଲି ବୁଲି କରି ନେଇ ଯାଇସି। ମୁଁ ଟିକେ ଲୁଚା ଛୁପି ବି ଖେଳିଦେସି ମୋ ମାମା ବାବା ସାଙ୍ଗେ। କିଣାକୁଣି ସାରିଲା ପରେ ଆମେ ଆସିଗଲୁ କାଉଣ୍ଟରକି। अंकल के केमिति मु सामान दौन देखुन। ମୁଁ କେତେ ବଡ଼ ହେଇଗଲି ନା ସାଙ୍ଗମାନେ, ମୁଁ କାହାରି ହେଲ୍ପ ନେଇ ନେବା। ସାଙ୍ଗମାନେ ଦେଖ ମୁଁ କେମିତି ଅଟା ବି ଟେକିଦେଲି। देखो ସବୁ ଜାଗା ଖାଲି ହେଇଗଲା। ହେଇଗଲା ସାଙ୍ଗମାନେ, ଯାଉଛୁ ବାଏ ବାଏ। ମୋ वीडियो ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇब କରିଦେବେ, କିଟି କିଟି କमेंट କରିଦେବେ। ବାଏ ବାଏ ସାଙ୍ଗମାନେ।